ଆଜି କଂଗ୍ରେସ ର ଅବସ୍ଥା କଣ? ନଅଟାରୁ ନବେ ହବ ନା ନଅ ଦୁଇ ତିନି ହବ କି ଜିରୋ ହବ? ଆପଣମାନେ ତେଣୁ କଂଗ୍ରେସ ଦଳ ମୋ ପ୍ରତି ଅନ୍ୟାୟ କଲା। ମୁଁ ଯେଉଁଦିନ ମୋତେ କଂଗ୍ରେସ ଦଳରୁ ସସ୍ପେଣ୍ଡ କଲେ, ମୁଁ ସେଇଦିନଠୁ ମନସ୍ଥ କଲି ଶରତ ପଟ୍ଟନାୟକ ଥିଲା ଯାଇକି ମୁଁ ନିର୍ବାଚନ ଲଢ଼ିବି ନାହିଁ। ବିଜେଡି ଦଳ ମୋତେ ନିମନ୍ତ୍ରଣ କରିକିରି ତାଙ୍କ ସାଙ୍ଗରେ ସାମିଲ କଲେ। ମୁଁ ଆଶା କରିଥିଲି ବିଜେଡି ଦଳରୁ ଟିକେଟ ପାଇବି ବୋଲି। ବିଭିନ୍ନ କାରଣରୁ ପ୍ରଶାନ୍ତ ମୁଦୁଲିକି ସେଠୁ ସେ ଟିକେଟ ଦେଲେ। ମୋର ବଳ କେଉଁମାନେ? ଆପଣମାନେ ଗୋଟେ ନେତାର ବଳ କର୍ମୀମାନେ। ତେଣୁ ଆପଣମାନଙ୍କ ସହଯୋଗ ନ ରହିଲେ ମୁଁ ଶୂନ ହେଇଯିବି। କଣ ବଦଳେଇବି? ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି, ମୁଁ କଟକରେ ଠିଆ ହେବାର ସୁଯୋଗ ପାଇଥିଲି, କିନ୍ତୁ ଆପଣମାନଙ୍କୁ ନ ଛାଡ଼ିବା ପାଇଁ, ଆପଣମାନଙ୍କ ସାଙ୍ଗରେ ସଂପୃକ୍ତ ହେଇକି ରହିବା ପାଇଁ ମୁଁ ଜଗତସିଂହପୁରରେ ରହିଲି। ଜଗତସିଂହପୁରରେ କ'ଣ ହବ କ'ଣ ନ ହବ, ବିଜେଡି ଦଳରେ ଆମେ ମିଶିଛେ। ଆମର ଲକ୍ଷ୍ୟ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ପ୍ରଶାନ୍ତ ମୁଦୁଲି କାଉଣ୍ଟ କରେ ନାହିଁ। ମୁଁ ବିଜେଡି ଦଳର ତୁଙ୍ଗ ନେତୃମଣ୍ଡଳୀ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛି ସେଇଟା ଖୋଲିକରି ଆପଣମାନଙ୍କୁ କହିପାରିବି ନାହିଁ। ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ, ମା ଶାରଳାଙ୍କ ନାଁ ନେଇ ଶପଥ କରୁଛି। ଆପଣମାନଙ୍କ ଦାୟିତ୍ୱ ମୁଁ ନିଜେ ନେବି। ଆପଣମାନଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ। ମୁଁ ମାସକୁ ତିନି ଚାରି ଦିନ ଯାଇକି ଜଗତସିଂହପୁର ମୋ ସେଇ ଘରେ ବସିବି, ଆପଣମାନଙ୍କୁ ଡାକିବି, ଅଫିସର ମାନଙ୍କ ପାଖରେ ଯାହା କାମ ମୋ ମାଧ୍ୟମରେ ଆପଣମାନଙ୍କର ହବ। ସେ ବ୍ଲକ ହଉ, ଥାନା ହଉ, ପୋଲିସ ହଉ, କଲେକ୍ଟର ହଉ, ଏସ୍ପି ହଉ, ଆପଣମାନଙ୍କର ଯେମିତି ଅସୁବିଧା ନ ହୁଏ, ଗୋଟେ ଶାସକ ଦଳରେ ରହିକିରି ଆପଣମାନଙ୍କର ଯେମିତି ଅସୁବିଧା ନ ହୁଏ ସେ ସୁବିଧା ଆପଣମାନେ ପାଇବେ। ବିଗତ ଦୁଇ ବର୍ଷ ହେଲା ଆପଣମାନେ ନିର୍ଯାତିତ ହେଇଛନ୍ତି ମୁଁ ଜାଣିଛି, ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଟିକେ ଜୁନ ଜୁଲାଇ ମାସ ଯାଇକି ଅପେକ୍ଷା କରନ୍ତୁ, ପାଣି ପାଣି କ୍ଷୀର କ୍ଷୀର ହେଇଯିବ, ବୁଝିପାରିଲେ? ଆପଣମାନଙ୍କର ମୋ ଉପରେ ବିଶ୍ୱାସ ଅଛି, ମୋତେ ଥରକ ପାଇଁ ବିଶ୍ୱାସ କରନ୍ତୁ। ମୁଁ ଯାହା ଭଗବାନଙ୍କ ନାଁ ନେଇକି ସଂକଳ୍ପ କଲି, ଯଦି ମୋ କଥା ନ ରଖିବି ଆପଣମାନେ ମୋ ମୁହଁରେ ଛେପ ପକେଇକିରି ପଳେଇବେ। ତେଣୁ ମୁଁ ଅଧିକା କିଛି କହିବାକୁ ପାଉନି। ଆମେ ଗୋଟେ ଦଳକୁ ଛାଡ଼ିକି ଗୋଟେ ଦଳରେ ମିଶିଛେ। ଏମ୍ଏଲ୍ଏ ହବା ବଡ଼ କଥା ନୁହଁ, ଏମ୍ଏଲ୍ଏ ଠୁ ଅଧିକା ପାୱାର ଆପଣମାନେ କେମିତି ଏନ୍ଜୟ କରିବେ ସେ ଦାୟିତ୍ୱ ମୋର। ଆପଣମାନେ ସୁସଂଗଠିତ ହେଇକରି ମୋ ସାଙ୍ଗରେ ରୁହନ୍ତୁ, ନିର୍ବାଚନ ପରେ ଆପଣମାନଙ୍କର ଦାୟିତ୍ୱ ମୁଁ ନେଇକିରି ନିର୍ବାଚନରେ ବି ଆପଣମାନଙ୍କ ଦାୟିତ୍ୱ ନେବି, ନିର୍ବାଚନ ପରେ ବି ଆପଣମାନଙ୍କ ଦାୟିତ୍ୱ ନେବି। ଆଉ ଆପଣ ଭାବୁଛନ୍ତି ପ୍ରଶାନ୍ତ ବାବୁ ଏମ୍ଏଲ୍ଏ ହେଲା ପରେ ଆପଣଙ୍କୁ ନିର୍ଯାତନ ଦେବେ, ନିର୍ଯାତିତ କରିବେ, ସେର ସ୍କୋପ୍ ହିଁ ନାହିଁ। ଆପଣମାନଙ୍କୁ ଭଗବାନଙ୍କ ନାଁରେ ଦୁଆଇ ଦେଇକରି କହୁଛି, ଆପଣମାନଙ୍କ ଦାୟିତ୍ୱ ମୁଁ ନିଜେ ନେବି। ତେଣୁ ଆପଣଙ୍କ କ୍ଷୋଭ ଅଛି, ମୋ ମନରେ କ'ଣ କ୍ଷୋଭ ନାହିଁ, ମୋଠୁ କ'ଣ ଅଧିକା ଦୁଃଖିତ କିଏ? ତେଣୁ ଗୋଟେ ସିଚୁଏସନ୍ରେ କ'ଣ ପାଇଁ ଟିକେଟ୍ ଦେଲେନି ନ ଦେଲେନି ସେଇଟା ପୁଙ୍ଖାନୁପୁଙ୍ଖ ଭାବେ ମୁଁ ତାଙ୍କର ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା କରେ। ଆପଣ ଅପେକ୍ଷା କରିକି ରୁହନ୍ତୁ, ଜଗତସିଂହପୁର ରାଜନୀତିରେ ମୁଁ ଉତ୍ତପ୍ରୋତ ଭାବେ ଜଡ଼ିତ ହେଇକି ରହିବି, ଆପଣଙ୍କ ସୁଖ ଦୁଃଖରେ ସାଥି ହେବି, ଆପଣମାନଙ୍କର ସମସ୍ୟାର ସମାଧାନ କରିବି, ଆପଣମାନଙ୍କର ସହଯୋଗ କାମନା କରି ନମସ୍କାର ରହିବି।